ପିଆଜ ନାହିଁ କି ରସୁଣ ନାହିଁ, ତଥାପି ଆଜିର ତରକାରୀ ଟେଷ୍ଟ ଏମିତି ହେଇଛି ଯେ ଗରମ ଭାତ ସହିତ ଖାଇଲେ ମନ ଖୁସି ହେଇଯିବ। ଦେଖନ୍ତୁ, ପ୍ରଥମେ ମୁଁ କାଙ୍କଡ଼ ଆଳୁକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରି କାଟିନେଲି। ତାପରେ ମସଲା ପାଇଁ ଅଦା, ଟମାଟୋ, କଞ୍ଚା ଲଙ୍କା, ଅଳ୍ପ ଟିକେ ନଡ଼ିଆ ଓ ଗୋଟେ ଚାମଚ ଜିରା ଓ କିଛି ବାଦାମକୁ ମିଶାଇକି ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କଢ଼େଇରେ ତେଲ ପକାଇକି କାଙ୍କଡ଼କୁ ଭାଜିବା ପାଇଁ ପକାଇଲି। କାଙ୍କଡ଼ ଟିକେ ଭାଜି ହେଇସାରିଲା ପରେ ଆଳୁକୁ ପକାଇଲି। ତାପରେ କାଙ୍କଡ଼ ଆଳୁକୁ ଭଲ ଭାବରେ ଭାଜିଦେଲି। ତାପରେ ପୁଣି କଢ଼େଇରେ ତେଲ ପକାଇକି ଗୋଟେ ଚାମଚ ଗୋଟା ଜିରା ପକାଇଲି ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ସବୁକୁ ପକାଇଲି। ଏବେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଓ କସ୍ତୁରୀ ମେଥିକୁ ପକାଇକି ଭଲ ଭାବରେ ମସଲା ସବୁ କଷିଦେଲି। ତାପରେ ଭଜା ହୋଇଥିବା କାଙ୍କଡ଼ ଓ ଆଳୁକୁ ପକାଇଲି ଆଉ ସେଥିରେ ଅଳ୍ପ ଟିକେ ପାଣି ପକାଇକି ଫୁଟାଇଦେଲି ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ଦେଲି। ଟିକେ ଫୁଟିଗଲା ପରେ ଶେଷରେ ଗରମ ମସଲା ଗୁଣ୍ଡ ଆଉ କଟା ଧନିଆ ପତ୍ର ପକାଇଲି। ଏବେ ରେଡ଼ି ହୋଇଗଲା ଆମର କାଙ୍କଡ଼ ଆଳୁର କଷା। ଆସନ୍ତୁ ଦେଖିବା ଆମର ଆଜିର ଲଞ୍ଚର ଫାଇନାଲ୍ ଲୁକ୍।